ଜୟ ଜଗନ୍ନାଥ। ଆଜି ଆମେ ମୁରିବାହାଲ ଥାନାରେ ହ୍ୟୁମାନ୍ ରାଇଟ୍ ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ ତରଫରୁ ଗୋଟିଏ ଏଫଆଇଆର୍ ଦେଇଛୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ବିରୁଦ୍ଧରେ। ସେ ଯେଉଁପରି ଭାବେ ଆମ ହିନ୍ଦୁ ଧର୍ମକୁ ବା ପୁରାଣ ଶାସ୍ତ୍ରକୁ, ବ୍ୟାସଦେବଙ୍କର ଲିଖିତ ଭାଗବତ ଅଷ୍ଟାଦଶ ପୁରାଣକୁ ଯେଉଁପରି ନିନ୍ଦା କରିଛନ୍ତି, ତାପରେ ଭଗବାନଙ୍କର ସତ୍ୟଯୁଗର ଯେଉଁ ଅବତାରକୁ ନିନ୍ଦା କରିଛନ୍ତି, ଘାସ କାଟିବା କଥା କହିଛନ୍ତି, ତା ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିଛୁ। ଆଉ ମୁରିବାହାଲ ଥାନାରେ ମୁରିବାହାଲ ହ୍ୟୁମାନ୍ ରାଇଟ୍ ସଭାପତିଙ୍କର ଉପସ୍ଥିତିରେ ଆମେ ଗୋଟେ ଏଫଆଇଆର୍ ଦେଇଛୁ। ଆଉ ଗୋଟେ କଥା ମୁଁ କହିବି ସରକାରଙ୍କୁ ଯେ ଏହି ଲକଡାଉନ୍ ସମୟରେ ଅନେକ ବ୍ରାହ୍ମଣମାନେ ତାଙ୍କର ବୃତ୍ତି ହରାଇଛନ୍ତି। ମନ୍ଦିର ସେବକ ସଂଘ ତରଫରୁ ଯେଉଁମାନେ ମନ୍ଦିର ପୂଜକ, ପୁରୋହିତ, ପଣ୍ଡିତ, ବ୍ରାହ୍ମଣମାନେ ଯେଉଁ ତାଙ୍କର ବୃତ୍ତି ହରାଇଛନ୍ତି, ଏପର୍ଯ୍ୟନ୍ତ ସରକାର ତାଙ୍କୁ କିଛି ସାହାଯ୍ୟ କରିନାହାନ୍ତି କି ଧାର୍ମିକ ଅନୁଷ୍ଠାନ ମଧ୍ୟ ଖୋଲି ନାହାନ୍ତି। ତ ମୁଁ ସରକାରଙ୍କ ଠାରେ ଦାବି କରୁଛି, ଏହି ବ୍ରାହ୍ମଣମାନଙ୍କୁ ସହାୟତା ରାଶି ପ୍ରଦାନ କରନ୍ତୁ। ଆଉ ଆଜି ଯେତେବେଳେ ଗୋଟିଏ ହିନ୍ଦୁ ଧର୍ମ ପ୍ରତି ଅପଶବ୍ଦ ବ୍ୟବହାର କରାଗଲା, କୌଣସି ଧାର୍ମିକ କର୍ମକର୍ତ୍ତାମାନେ ଆସିଲେ ନାହିଁ, କିନ୍ତୁ ସେଇ ଧର୍ମର ଉପସ୍ଥାପନା, ଧର୍ମର ରକ୍ଷା ପାଇଁ ବ୍ରାହ୍ମଣମାନେ ଆଗେ ଆସିଛନ୍ତି। ତ ମୁଁ ଏଇଠି ସରକାରଙ୍କୁ ଦାବି କରିବି, ନିଶ୍ଚିତ ଭାବରେ ସମସ୍ତ ବ୍ରାହ୍ମଣମାନଙ୍କୁ ସହାୟତା ରାଶି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।